नमस्कार, RGTE.in चैनल को आपन को स्वागत। रायगढ़ जिला कल्याण सिंहपुर ब्लॉक अंतर्गत बुढ़ागुड़ा पंचायत अधीनस्थ देउलबाड़ी चंचड़ा साहिर दांडुपाटी बुड़ू किडनी रोग से आक्रांत हो एवं स्थिति संकटपन्न अवस्था रे। ड्राइवर काम करी जहां अर्थ उपार्जन करुथिले सेथिरे स्त्री वो दुई संतान रा भरण पोषण करी जीवन जापन अतिबाहित हो जाउथिला, किंतु देह खराब हेला परे एबे से एवं तांको परिवार बहुत हैरान रे रहिछंती। हठात देह खराब हेबारु प्रथमे कल्याण सिंहपुर डाक्तरखाना को जाई चिकित्सा हेले, पुणी देह ठीक न हेबारु रायगढ़ मुख्य डाक्तरखाना तापरे जेकेपुर ठारे घर डाक्तरखाना रे चिकित्सा हेले, किंतु हेले भी देह ठीक न हेबारु पार्वतीपुर जाई सेठारे मध्य चिकित्सित हेला परे किडनी खराब थिबा विषय रे जाना पड़िला परे सेठारे चिकित्सित हेला परे भी स्वास्थ्य रे सुधार न आसीबा परे अर्थ अभाव जोगो बाध्य होई घरे रही छटपट हेउछंती। एबे परिवार लोके दुखरे भांगी पड़िछंती आ भगवानक भरोसा रे रहिछंती। दुई एली भल खाइबा को न मिलिथिबा बेले एते टंका केउठो आनिबे, साहे पुडीसा लोके भी यथासंभव साहाज्य भी कले, हेले किडनी रोग पई एते टंका आनिबे केमिति, सेति पई एबे प्रशासन पाखरे साहाज्य पई गुहारी करिछंती परिवार लोको। ଚେକି ଗଲା ପରେ ବି ଡାକ୍ତର ଦେଖେଇଲା ପରେ କିଡ଼ନି ଡିପେଣ୍ଡେଣ୍ଟ କହିଲେ, ତାପରେ ଯାହା ପଇସା ପତ୍ର କରିକି ଚେକଅପ୍ କରିକି ମେଡ଼ିସିନଟା ଖାଇଲି ସାର୍। ଖାଇଲା ପରେ 3-4 ମାସ ଖାଇଲି, 4 ମାସ ଖାଇଲା ପରେ ବି ଆଉ କାମ କରିଲାନି ସାର୍, ଜୀର୍ଣ୍ଣ ସୁସ୍ଥ ହେଇଯାଇକି ଆଉ ଜୀର୍ଣ୍ଣ ହେଲାନି। ଆଉ ତାପରେ ସେଠାରୁ ଆଉ ପରେ ସବୁ ଛାଡ଼ିକି ଆଉ ଭରତପୁର ଯାଇକି ଆଉ ମେଡ଼ିସିନଟା ୟୁଜ୍ କଲି, ଆଉ ଗୋଟେ ରାମବାବ ପାଖରେ ଯାଇକି ସେଠି ଖାଇଲି ସାର୍। ତା ମେଡ଼ିସିନ ଦ୍ୱାରା ଟିକେ କଣ୍ଟ୍ରୋଲ ହେଇ ସବୁ ଟିକେ ଭଲରେ। ମୋର ନାଁ ଅଛି କୁମାରୀ, ଆମର ଗାଁ ଦେଉଲବାଡ଼ି, ଆମର ପଞ୍ଚାୟତ ବୁଟାଗୁଡ଼ା, ଆମର ବ୍ଲକ ସିଂହପୁର, ଆମର ରାୟଗଡ଼ ଜିଲ୍ଲା। ଆମର ସ୍ୱାମୀ ବେଶୀ ନା ପ୍ରୋବ୍ଲେମ ହେଇଯାଇଛି, ଆଉ ତାଙ୍କ ଆଣିବାର ଆମ ଖାଇବାର ତାଙ୍କ ଡ୍ରାଇଭର କାମ କରିଥିଲା, ତାଙ୍କ ଡ୍ରାଇଭର କାମ ଏବେ ବର୍ଷା ହେଇଯାଇଛି, କରିପାରୁନା କିଛି ନା, ବେଶୀ ଅସୁବିଧାରେ ଆମେ ପଡ଼ିଯାଇଛୁ। ଚାରିଆଡ଼ ପଇସା ଇଏ କରି ମେଡ଼ିକାଲରେ ବୁଲାଇଲେ ସିନା କମି ନାହିଁ କିଛି ନା, ଏବେ ସରକାର ଦ୍ୱାରା କି ସାହାଯ୍ୟ ହେଲେ ଆମେ ଇଏ କରିବୁ ବୋଲି ଇଏ ହେଉଛି, କିଡ଼ନୀ ପ୍ରୋବ୍ଲେମ ହେଇଯାଇଛି ବୋଲି କହିଲୁ ସାର୍। ଆମେ ବାଦପୁର ଯାଇଥିଲୁ ଆର୍ ଯେ କି ମେଡ଼ିସିନ ବି ଖାଇଲୁ, ଆହୁରି ଅଲଗା ମେଡ଼ିସିନ ବି କହିଲେ କମି ନାହିଁ, ବର୍ଷା ହେଇଯାଇଛି ସାର୍, ସେମିତି ହେଇପରେ ଆମେ ଜାଣିପାରିଲୁ ନାହିଁ କିଡ଼ନୀ ପ୍ରୋବ୍ଲେମ ହେଇଯାଇଛି ବୋଲି କରି। ଏବେ 7-8 ମାସ ହେଇଯାଉଛି, ମେଡ଼ିକାଲ ବୁଲାଇଲୁ, ବୁଲାଇଲା ଭିତରେ ନାଇଁ ବେଶୀ କିଡ଼ନୀ ପ୍ରୋବ୍ଲେମ ହେଇଯାଇଛି ବୋଲିକରି କହିଲାକୁ ପଇସା ନାହିଁ ପତ୍ର ନାହିଁ କିଛି ନାହିଁ, ଆନକର ଘରେ ପକେଇ। ମୋ ନାଁ ହେଉଛି ପିସୁ ବରା, ଆଉ ଆମର ସିଂହପୁର ବ୍ଲକ ରାୟଗଡ଼ା ଜିଲ୍ଲା, ଆମର ପଞ୍ଚାୟତ ବୁଡ଼ାଗୁଡ଼ା, ଏ ପଡ଼ିଶା ଭାଇକି ଟିକେ କିଡ଼ନୀ ପ୍ରୋବ୍ଲେମ, ଏ ଦାଣ୍ଡପାଟି ବୁଡ଼ୁ ତାଙ୍କୁ କିଡ଼ନୀ ଟିକେ ପ୍ରୋବ୍ଲେମ ହେଇଛି ହେଲାଣି ବର୍ଷେ, ଏଇଟା ବୁଲେଇଲେ ପାର୍ବତପୁର ଆଉ ଯେ କି ମେଡ଼ିକାଲ ଯାକ ବୁଲେଇଲେ, ତାପରେ ବୁଲେଇ ବୁଲେଇ ଆଉ ପଇସା ପତ୍ର ଇଏ ଚଟେଇ ଦେଲା, ଚଟେଇ ବୁଝିବାର ଏବେ ସେମିତି ଘରେ ସରକାରଙ୍କ ସୁବିଧା କିଛି ମିଳିନି, ଟିକେ ସାହାଯ୍ୟ ଯଦି କରିଥାନ୍ତେ ବୋଇଲେ ତ ଟିକେ ଆମେ ବଞ୍ଚିବାକୁ, ତାଙ୍କରେ ତାଙ୍କ ପୁଅ ଦୁଇଟା, ତାଙ୍କର ସ୍ତ୍ରୀ 4 ଜଣ, ସେ ଡ୍ରାଇଭରିଂ କାମ କଲେ ତ ବି 4ଟା ପରିବାର ଇଏ ହେଉଥିଲେ, ଏବେ ଆଉ ବହୁତ ଅବସ୍ଥାରେ ଅଛନ୍ତି।